ସେଇ କଥା ତ କହିଲି, ବିଛା ମନ୍ତ୍ର ନ ଜାଣିକି ସାପ ଗାତରେ ହାତ ପୁରଉଛନ୍ତି ଆପଣ। ମୁଁ ଆପଣଙ୍କୁ ମୋଟେ କହିନି କବଚ ଖେଳ କରିବା ପାଇଁ, ମନେ ପକାନ୍ତୁ ଯଦି ମନେ ଥାଏ। ମୁଁ କହିଲି ଯେ ଯଦି ଫଟୋ ଅଛି, ଯଦି ଯନ୍ତ୍ର ଅଛି, ଯେ ଆପଣଙ୍କ ଘରକୁ ଯେଉଁଟା ସୁଟ୍ କରୁଛି, ଯଦି କିଛି ନାହିଁ ମନ୍ଦିର, ଯଦି କିଛି ନାହିଁ ଶୂନ୍ୟ, କାଳି ମାନେ କୌଣସି ଜୀବ ଲେମ୍ବେଇକି ମୁଣ୍ଡ ମାଳ ଲଗେଇକି ଖଣ୍ଡା ଧରିକି ଠିଆ ହେଇନି। ଆକ୍ଚୁଆଲି କାଳି କାଳି ମହାରାତ୍ରି, ରାତ୍ରି ଭିତରେ ଅନ୍ଧାର ଭିତରେ ଆଉ ଗୋଟେ ଅନ୍ଧାର କେଉଁଠୁ ଦେଖିଲେ? ଆମେ ଭକ୍ତମାନେ ଆମକୁ ଗୋଟେ, ଯେହେତୁ ଆମ ମନ ନିରାକାର ମହା ଅନ୍ଧକାରକୁ କଭର ଅପ୍ କରିପାରେନି, ଧରିପାରେନି, ତେଣୁ ତାକୁ ଗୋଟେ ରୂପଟେ ଦରକାର। ଭୟକୁ କାଟିବା ପାଇଁ ଆଉ ଗୋଟେ ଭୟଟେ ଦରକାର। ତେଣୁ କରାଲ ବଦନାମ ମୁକ୍ତ କେଶୀ ଚତୁର୍ଭୁଜାମ ମୁଣ୍ଡ ମାଲିକ, ଆମେ ଗୋଟେ ଭୟଟେ କ୍ରିଏଟ୍ ଦେଇଛୁ ଯେ ଏଇଟା ୟାକୁ କାଟିବ, କଣ୍ଟାକୁ କଣ୍ଟା କାଟିବ। ତ ଯେଉଁମାନଙ୍କର ଏଇଭଳିଆ ଶନିଚନ୍ଦ୍ର ବିଷଯୋଗ ପ୍ରଚଣ୍ଡ ମାତ୍ରାରେ ଅତି ଫଳ ଦେଉଥାଏ, ସେମାନେ ନ୍ୟାଚୁରାଲି ଭୟଭୀତ ଥାନ୍ତି। ଭୟ ତ ଅଛି ଆଉ ସବୁବେଳେ ଭୟ ଅଛି। ହଁ, ତ ଆଚ୍ଛା ସେ ଭୟ ଗୁଡ଼ା କ'ଣ ଭୟ ଥିବ ନା? ଅହେତୁକ ଭୟ। ବେକାର ଯଦି ପ୍ରାକ୍ଟିକାଲ ତାକୁ ଯଦି କାଉନସିଲିଂ କରାଯିବ, ତାହେଲେ ସେ ଡକ୍ଟର ନନ୍ଦ କିମ୍ବା ସଞ୍ଜୟ ଆଚାର୍ଯ୍ୟର ଭଲ ପରମାନେଣ୍ଟ ଟ୍ରିଟମେଣ୍ଟ କରିବେ ସେମାନେ। ଆଚ୍ଛା ଯେତେ ମେଡ଼ିସିନ ଦିଅନ୍ତୁ କାମ କରିବ, କାରଣ ସଫ୍ଟୱେୟାରଟା ଅଲରେଡ଼ି ସେଇଭଳିଆ ବିଲ୍ଡଅପ୍ ହେଇକି ଆସିଛି। ବିଲ୍ଡଅପ୍ ହେଇଛି ନାହିଁ, ସେ ଠିକ୍ କହୁଛନ୍ତି। କେବଳ ମୁଁ ଏବେ କିଛି ଦିନ ହେଲା ସେ ଭୟରୁ ଟିକେ ମାନେ ରିଲାକ୍ସେସନ୍ ଆସିଛି। ତ ସେଥିପାଇଁ ଏଇ ଜାଗାରେ ଯଦି ମାଙ୍କର କେବଳ ମୁଁ ଧ୍ୟାନ କରିବା ଶବ୍ଦ ଲଗାଇବାଟା ଆକ୍ଚୁଆଲି ବେଦାନ୍ତ ଦୃଷ୍ଟିକୋଣରୁ, ମୁଁ ଧ୍ୟାନ କରିବି କହୁ କହୁ ମୁଁ ମୂର୍ଖ ହେଇଗଲି। ମୁଁ ସେୟା ହୁଏ ମାନେ ସ୍ଥିର ତ ହେଇପାରେନି। ହଁ ହଁ, ଚତୁର୍ଦିଗ ଘୁରୁ ଥାଏ, ସେଟା କୋଉଥିପାଇଁ ଧ୍ୟାନ କହିଛନ୍ତି ମାଙ୍କର ଏଇ ଚିତ୍ର ଆସି ଆସି ଫେର ବୋଲି ପଳେଇବ। ତେଣୁ ମୁଁ କ'ଣ କହିଲି ଯେ ଆପଣ ଯାଇକି ସିମ୍ପଲ୍ ଦେଖୁଥିବେ, ବସିଥିବେ, ଧ୍ୟାନ ବୋଲି ଭାବିବେନି, ସିଏ ଆପେ ଆପେ ଲାଗିଯିବ। ଏ ଦେଖନ୍ତୁ ସେ ଲୋକ ଏତିକି ଦିନ ହେଲା ଶୋଇ ନଥିଲା, ଆଜି ଆସିକି ଶୋଇଛି, ମାରୁଛି ଘୁମୁଡ଼ି ଏରିଆ ହଲେଇ ଦେଉଛି ନା ନାହିଁ? ତାକୁ ଯଦି ମୁଁ କହିଥାନ୍ତି ଯେ ତୁ ଶୋଇବୁ, ସେ ଶୋଇବନି। ଠିକ୍ ଅଛି, ମୁଁ ଜଣଙ୍କର ଅନିଦ୍ରା ରୋଗଟା ଛଡ଼େଇବି, କେମିତି ଛଡ଼େଇବି? ମୁଁ ଯଦି କହିବି ଶୋଇବୁ, ସେ ଆଲର୍ଟ ହେଇଗଲା, ମୋତେ ଶୋଇବାର ଅଛି, ଓକେ। ମୁଁ ଆପଣଙ୍କୁ କହିଲି ଧ୍ୟାନ ବି କରିବେନି, ଜପ ବି କରିବେନି, ପୂଜା ବି କରିବେନି, ପାଠ ବି କରିବେନି, କି ଆପଣ ଯାଇକି ଅର୍ଗଳ କିଳକ କବଚ ବି କରିବେନି। ଆପଣ ମୋତେ ପଚାରିଲେ କବଚ କିଳକ ଅଛି, ହଁ ଅଛି, କିନ୍ତୁ କରିବା ପାଇଁ ଆଦେଶ ଦେଇନି। ମୁଁ କହିଲି ଆପଣ ସିମ୍ପଲ୍ ବସନ୍ତୁ, ସେ ଫଟୋରେ ବସନ୍ତୁ, ମୂର୍ତ୍ତିରେ ବସନ୍ତୁ, ଇମାଜିନାରେ ବସନ୍ତୁ, ଯନ୍ତ୍ର ଆଣିକି ଯନ୍ତ୍ରରେ ବସନ୍ତୁ, ଯେଉଁଠି ପାରୁଛନ୍ତି। ବଟ୍ ଆପଣ ବର୍ତ୍ତମାନ 30 ମିନିଟ୍ ଆପଣ ସେଇ କନସିୟସକୁ ଯିବେ। ସେ କାଳି ନିଜେ ବତେଇବ ଯେ ତୋତେ କ'ଣ କରିବାର ଅଛି। ଆଇ ଆମ୍ ଏ ପ୍ରାକ୍ଟିକାଲ ପର୍ସନ୍ ଅନ୍ ଦିସ୍ ଫିଲ୍ଡ। ମୁଁ କେବେ ବି ଆପଣଙ୍କୁ ପ୍ରେସ୍କ୍ରାଇବ୍ କରିବି ନାହିଁ ଏଇଟା କରନ୍ତୁ, କାହିଁକି ନା ସିଏ ଆପଣଙ୍କୁ ଆଙ୍ଗୁଳି ଧରିକି ଘିଚି ନେଇଯିବ। ଯଥା ଯୋଗ୍ୟମ୍ ତଥା କୁରୁ। ମୋର କିଛି ବି ଦରକାର ନାହିଁ, ଯେହେତୁ ଆପଣ ତ କିଛି ପାଇଁ ଯାଉନାହାନ୍ତି ନା। ଆପଣ ଇଏ ବି କହୁନାହାନ୍ତି ଯେ ଧର୍ମାର୍ଥ କାମ ମୋକ୍ଷାର୍ଥେ ଚତୁର୍ବର୍ଗ ଫଳ ପ୍ରାପ୍ତ୍ୟାର୍ଥେ ସଂକଳ୍ପ କରିକି, ନଥିଙ୍ଗ। ୟୁ ଜଷ୍ଟ କିପ୍ କ୍ୱାଇଟ୍ ଆଣ୍ଡ ସାଇଲେନ୍ସ ଆଣ୍ଡ ସିଟ୍ ଦେयर। नो मेडिटेशन, नो योग निद्रा, नथिंग, तुम और मैं, एंड दैट इन नाइट जोन, राति सी आपण को बड़े प्रेरणा देव, साहस देदेव। आप तापरे कहे जे शनिचंद्रटा दुर्योग ना राजयोग। तो सेठी जो माने बुस्टर एनर्जीटा काम करे, सेटा काली छाड़ी के कहा पाखरे नहीं। एंड काली काली दैट टू अष्टकाली, दशकाली, संध्याकाली, गुह्यकाली, भद्रकाली, मोर काली एनर्जी आर देयर, बट द ओनली वन काली दैट इज दक्षिण काली, सी ही से जगह सब बेसी बुस्ट करे। आ इवन इफ लोक को सामान्य रामकृष्ण परमहंस बनईदेव, सामान्य बामाखेपा बनईदेव, सामान्य कर्ण बनईदेव, सामान्य कालीदास बनईदेव, कौन कौज बुझे ना बाकी प्लानेट आपणकर से सपोर्ट करुँच जे आपण गोटे प्रचंड लेवल साहित्यकार, रचनाकार, कवित्व आपण भितर कौटि ना कौटि खुंदी होईटा को जो ठेपी मारिकी रखिंट शनिचंद्र से बुस्ट हो गला, ताकि बोरिंग हो गला, ताकि कणा हो गला, ताकि 500-600 फुट खोलिकी पलि गले, ता भितर देखिए जोटा बाहर ओडिशा मन रख, ओडिशा बेस करदे। तो मत सेटा देखा से मो ना संजय ना
ମୋତେ ଆଗକୁ ଯେଉଁଟା ଦେଖାଯାଉଛି ନାଇଁ ମତେ ତାହେଲେ ସେ ମାନେ ଗୋଟେ ଯନ୍ତ୍ରଟେ ମତେ ଧରନ୍ତୁ ଘରେ ମୁଁ ବସୁଛି ପ୍ରଭୁଙ୍କ ପାଖରେ ମୁଁ ଟିକେ ଆଚ୍ଛା ଆଗରୁ ପୂର୍ବ ଦିଗରେ ବସୁଥିଲି ପ୍ରଭୁଙ୍କ ଆସ୍ଥାନଟା ଏଠି ଅଛି ଉତ୍ତର ଦିଗକୁ ମୁଁ କରି ବସେ ପୂଜା କରେ ସେଇ ସାମ୍ନାରେ ଗୋଟେ ଯନ୍ତ୍ର ରଖିବାକୁ ପଡ଼ିବ କାଳୀର ଏନର୍ଜି ଇଭିନ୍ ଯେଉଁମାନେ ବି ରଖନ୍ତି ଘରେ ପୂଜା କରନ୍ତି ମୁଁ ସମସ୍ତଙ୍କୁ କହେ ଯେ ଆଟଲିଷ୍ଟ ନାଲି କପଡ଼ାରେ ଢାପିକି ରଖିବ ଯଦି ଶ୍ମଶାନ କାଳୀ କଳା ଯଦି ଦକ୍ଷିଣ କାଳୀ ନାଲି ତ ଦକ୍ଷିଣ କାଳୀଙ୍କର ଯନ୍ତ୍ର ଅଛି ମିଳିବ ହଁ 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 ମିଳିବ ବନେଇବି ଦେବେ ଭଲ ଯନ୍ତ୍ରଟେ ରଖିବେ କ'ଣଟା ହେଇଗଲା କିଛି ଅସୁବିଧା ମୁଁ ଏବେ ଆପଣଙ୍କୁ ସେସବୁ କିଛି କହିନି ମୁଁ କହିଲି ଆଖି ବନ୍ଦ କରିକି